କନ୍ଧମାଳରେ ନିର୍ବାଚନ ମୁକ୍ତ ଅବାଧ ଓ ନିରପେକ୍ଷ ଭାବେ କରିବା ଲାଗି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କନ୍ଧମାଳ ଜିଲ୍ଲାର ଅଧିକାଂଶ ସ୍ଥାନ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିଛି ପ୍ରଶାସନ। ଭୋଟର ଯେପରି ସୁବିଧାରେ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେଇପାରିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା କଥା ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି କହିଛନ୍ତି। 5 ବଜେ ଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଇନ୍ ଫୋର୍ସ ଆସିଗଲା। ସୋ ଆମେ ସବୁ ଡିପାର୍ଟମେଣ୍ଟ ଅଫିସିଆଲ୍ସ କୁହାଯାଇଛି ସବୁ ପୋଷ୍ଟର୍ସ ଅର୍ ବ୍ୟାନର୍ସ ଅର୍ ହୋର୍ଡିଂ ସବୁ ବାର୍ କରିବା ପାଇଁ ଗୋଟେ ଟିମ୍ ବି କରାଯାଇଛି ଅଣ୍ଡର ଦ ଚେୟାରମ୍ୟାନ୍ସିପ୍ ଅଫ୍ ବୋଥ ତହସିଲ ଦାସ ଆଣ୍ଡ ବିଡିଓସ୍। ସେମାନେ ବି ପୁରା ଚେକ୍ କରୁଛନ୍ତି ଔର ଲାଇନ୍ ଡିପାର୍ଟମେଣ୍ଟ ସବୁ ୱାର୍କ ଡିପାର୍ଟମେଣ୍ଟ ବି କୁହାଯାଉଛି କୌଣସି ନୂଆ କାମ ଆରମ୍ଭ ହେବନି। ସବୁ ତାଙ୍କର ରେଜିଷ୍ଟର୍ସ ଗୁଡ଼ା ଡେପୋଜିଟ୍ ଆସିକି ଆମକୁ ଦେଖାଇକି ସେ କ୍ଲୋଜ୍ କରିକି ଯିବେ ସବୁ। ସୋ ସବୁ ଆମେ ମିଡ଼ିଆ ତରଫରୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ପଲିଟିକାଲ ପାର୍ଟିସ୍ ମିଟିଂସ୍ ବି ଏବେ କୁହାଯାଇଛି ସବୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଳନ କରିବା ପାଇଁ। ଜିଲ୍ଲାରେ 669ଟି ମତଦାନ କେନ୍ଦ୍ର ଥିବାବେଳେ 529,820 ଭୋଟର ଅଛନ୍ତି। ସେହିପରି ରାଜନୈତିକ ଦଳ ନେତାମାନେ ମଧ୍ୟ ନିର୍ବାଚନ ଆଚରଣ ବିଧି ମାନି କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତି ଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।